ମଧୁପୁର କଲେଜ ଜାତୀୟ ସେବା ଯୋଜନାର ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ 17/9/2025 ରସୁଲପୁର ବ୍ଲକ ଅନ୍ତର୍ଗତ କଲଣସ୍ଥିତ ମଧୁପୁର ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ମଧୁପୁର କଲେଜରେ ଆଜି ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ ଶ୍ରୀମତୀ ମିନତୀ ସାହୁ ଓ ସମ୍ମାନୀୟ ଅତିଥି ଭାବେ ଯାଜପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ତାପସ ରଞ୍ଜନ ଦେହୁରୀ, ରସୁଲପୁର ତହସିଲଦାର ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ବେହେରା, କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ପ୍ରାଧ୍ୟାପକ ଡକ୍ଟର ବେଣୁଧର ପ୍ରଧାନ, ଅଧ୍ୟାପକ ଡକ୍ଟର ସତ୍ୟପ୍ରିୟ ସାହୁ, ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଶ୍ରୀମତୀ ସବିତା ମିଶ୍ର ବୃକ୍ଷରୋପଣ କରିଥିଲେ। ଅଧ୍ୟାପକ କୁଳମଣି ରାଉତ, ଅଧ୍ୟାପକ ମହାପାତ୍ର ସୌମ୍ୟଦର୍ଶନ ନାୟକ ଓ ଅଧ୍ୟାପିକା ପ୍ରିୟଙ୍କା ପୃଷ୍ଟି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସମସ୍ତ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ପ୍ରଧାନମନ୍ତ୍ରୀଙ୍କ ମା ପାଇଁ ଗଛଟିଏ ବାର୍ତ୍ତାକୁ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ସଫଳ ରୂପେ ରୂପାୟନ କାର୍ଯ୍ୟକାରୀ କରିଛନ୍ତି। ଧନ୍ୟବାଦ। ଆଜିର ଏ ଶୁଭ ଦିନରେ ସମସ୍ତଙ୍କ ମୋର ନିଶ୍ଚୟ ମୋର ସମସ୍ତେ ସାନ ଅଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସ୍ନେହ ଅପୂରଣୀୟ। ପ୍ରକୃତରେ ଭାଷଣ ତ ଦେବିନି, ବକ୍ତବ୍ୟ ତ ଦେବିନି, ଏତିକି ମୁଁ ଆଜିର ଦିନରେ ତମମାନଙ୍କୁ ଉପଦେଶ ଦେବି। ଯେଉଁ ପ୍ରକାର ଏନ୍ଏସ୍ଏସ୍ ତମେମାନେ ପରିକଳ୍ପନା କରୁଛ ପରିବେଶ ସୁରକ୍ଷା ପାଇଁ ହଉ, ଯେକୌଣସି କାମ ପାଇଁ, ସେ ପାଇଁ ଆଜି ମୁଁ ଆଶୀର୍ବାଦ କରୁଛି, ଭଗବାନ ପ୍ରାର୍ଥନା କରୁଛି ତୁମମାନଙ୍କର ଏଇଭଳି ସହଯୋଗ ହାତ ସବୁବେଳେ ରଖିଥାଅ। ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ତମମାନଙ୍କ ଉପରେ ନିଶ୍ଚିତ ରହିବ। ରହୁଛି, ଧନ୍ୟବାଦ।